ପ୍ରସଙ୍ଗଟି ହେଉଛି ମନ ପରିବର୍ତ୍ତନ କ'ଣ? ଏହି ମନ ପରିବର୍ତ୍ତନ ବିଷୟରେ ବାଇବେଲ ଅନେକ ସମୟରେ କୁହେ ଆମ୍ଭମାନଙ୍କୁ, ଯାହାକି ବାଇବେଲର ମୁଖ୍ୟ ଭୂମିକା ଏହି ମନ ପରିବର୍ତ୍ତନ ଉପରେ ଅଧିକ ଶିକ୍ଷା ଆମମାନଙ୍କୁ ଦେଇଥାଏ। ମୋର ପ୍ରିୟମାନେ, ମନ ପରିବର୍ତ୍ତନ ବିଷୟରେ ପୁରାତନ ନିୟମରେ ମଧ୍ୟ ଅନେକ ଭାବବାଦୀମାନେ ଇସ୍ରାଏଲ ଲୋକମାନଙ୍କୁ ଏହି ଗୋଟିଏ ପ୍ରସଙ୍ଗ ନେଇ ସୂଚନା ଦେଇଥିଲେ। ଆମେ ନୂତନ ନିୟମରେ ମଧ୍ୟ ଦେଖୁ, ଯାହାକି ବାପ୍ତିଜିକ ଯୋହନଙ୍କ ଦ୍ୱାରା ସେ ମଧ୍ୟ ଗୋଟିଏ ପ୍ରାନ୍ତରରେ ଥାଇ ଜର୍ଦ୍ଦନ ନଦୀ ଜର୍ଦ୍ଦନ ନଦୀ ପାଖରେ ସେ ମନ ପରିବର୍ତ୍ତନର ବାକ୍ୟ ପ୍ରଚାର କରନ୍ତି। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମୋର ପ୍ରିୟମାନେ, ସେ ସ୍ୱର୍ଗରାଜ୍ୟ ନିମନ୍ତେ ଈଶ୍ୱରଙ୍କ ରାଜ୍ୟକୁ ସେ ଉପସ୍ଥାପନ କରି ସେ ବାକ୍ୟ ପ୍ରଚାର କରି କୁହନ୍ତି, ଆପଣା ମନକୁ ତୁମେ ପରିବର୍ତ୍ତନ କର। ଏବଂ ତାପରେ ଆମେ ଦେଖୁ ଯୀଶୁ ଯେତେବେଳେ 30 ବର୍ଷ ପରେ ଯେତେବେଳେ ସେ ଆପଣ ସେବା କାର୍ଯ୍ୟକୁ ଆରମ୍ଭ କରୁଅଛନ୍ତି, ସେ ଯେତେବେଳେ 40 ଦିନର ପରୀକ୍ଷାରୁ ସେ ସମାପ୍ତ କରି ସେ ନିଜର ସେବା କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଅଛନ୍ତି, ସେତେବେଳେ ମଧ୍ୟ ସେ ଗୋଟିଏ ପ୍ରସଙ୍ଗ ଧରି କହିଲେ, ମନ ପରିବର୍ତ୍ତନ କର ଏବଂ ସୁସମାଚାରରେ ବିଶ୍ୱାସ କର। କାରଣ ମୋର ପ୍ରିୟମାନେ, ଆପଣମାନେ ଜାଣନ୍ତି ଯେ ମନ ପରିବର୍ତ୍ତନ ଆମମାନଙ୍କ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ଯୀଶୁ ଭାବବାଦୀଙ୍କ ଦ୍ୱାରା ମଧ୍ୟ ସେହି ମନ ପରିବର୍ତ୍ତନର ଗୋଟିଏ ବିଷୟକୁ ଆମେ ଦେଖୁଅଛୁ, ଯେ ଯାହାକି 41 ପର୍ବରେ ଲେଖାଯାଏ, ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କର, ତାହାଙ୍କ ନିମନ୍ତେ ରାଜଦଣ୍ଡ ସଳକ କର, ପ୍ରତ୍ୟେକ ବକ୍ରପଥ ସଳକ କର, ଉଚ୍ଚ ନିଚ ସମତଳ କର। ମୋର ପ୍ରିୟମାନେ, ଏହା ଆଗରୁ ହିଁ ପୁରାତନ ନିୟମରୁ ହିଁ ଗୋଟିଏ ପ୍ରସଙ୍ଗ ଭାବରେ ଏହା ଆମମାନଙ୍କୁ ଶିକ୍ଷା ଦେଇ ଆସୁଅଛି, ଯାହାକି ଅଧିକ ଗୁରୁତ୍ୱପୂର୍ଣ୍ଣ। ମନ ପରିବର୍ତ୍ତନ ବାସ୍ତବରେ ଆମମାନଙ୍କ ଜୀବନରେ ଏକ ପ୍ରଧାନ ଭୂମିକା ଅଟେ। ଯେ ମନ ପରିବର୍ତ୍ତନ ଆମମାନଙ୍କ ଜୀବନ ଶୈଳୀକୁ ସେ ପରିବର୍ତ୍ତନ ଆଣିଥାଏ। ମୋର ପ୍ରିୟମାନେ, ଆମମାନଙ୍କ ଏହି ଖ୍ରୀଷ୍ଟିଆନମୟ ଜୀବନରେ ଯଦି ବା ଆମେ ଅନେକ ସମୟରେ ପ୍ରଭୁଙ୍କ ନାମ ସକାଶୁ ନିଜ ଜୀବନକୁ ଆମେ ବିଶ୍ୱାସରେ ବଢ଼େଇଥାଉ, ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ସେ ମନ ପରିବର୍ତ୍ତନର ଉପଯୁକ୍ତ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। କାହିଁକି? ଯେହେତୁ ତାହାର ଉପଯୁକ୍ତ ଶିକ୍ଷାକୁ ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ବାସ୍ତବିକ ମନ ପରିବର୍ତ୍ତନ କ'ଣ ଅଟେ? ବାସ୍ତବିକ ମନ ପରିବର୍ତ୍ତନର ଅର୍ଥ କ'ଣ ଅଟେ? ମୋର ପ୍ରିୟମାନେ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା କେବଳ ତାହା ଉପଯୁକ୍ତ ନୁହେଁ। ପ୍ରଥମ ବିଷୟ ହେଉଛି, ପରମେଶ୍ୱର ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ, ମନ ପରିବର୍ତ୍ତନ କର, ତାପରେ ସୁସମାଚାରରେ ବିଶ୍ୱାସ କର। ମୋର ପ୍ରିୟମାନେ, ପ୍ରଥମ ସ୍ଥାନ ଦେଇଅଛନ୍ତି ମନକୁ ପରିବର୍ତ୍ତନ କରିବା, ଯାହାକି ପ୍ରଥମ ସ୍ଥାନ ମନକୁ ପରିବର୍ତ୍ତନ, ତାପରେ ବିଶ୍ୱାସ ଏଠାରେ ଆମେ ଦେଖୁଅଛୁ। ମୋର ପ୍ରିୟମାନେ, ଆଜି ଅନେକ ଖ୍ରୀଷ୍ଟିଆନ ମାନେ କେବଳ ପ୍ରଥମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, କିନ୍ତୁ ତାହାଙ୍କ ବିଶ୍ୱାସ କରି ଖ୍ରୀଷ୍ଟିଆନ ଜୀବନ କାଟନ୍ତି। ମୁଁ ଜଣେ ଖ୍ରୀଷ୍ଟୀୟ ପରିବାର, ମୁଁ ଜଣେ ଖ୍ରୀଷ୍ଟୀୟ ପରିବାରର ଅଂଶୀ ଅଟେ, ମୁଁ ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀ ଅଟେ, ମୁଁ ଜଣେ ଖ୍ରୀଷ୍ଟୀୟ ବିଶ୍ୱାସିନୀ ଅଟେ। ମୋର ପ୍ରିୟମାନେ, ଏଠାରେ ଆପଣ ନିଜେ ପରୀକ୍ଷା କରନ୍ତୁ ଯେ ଆମମାନଙ୍କ ସେହି ବାସ୍ତବିକ ସେ ଉପଯୁକ୍ତ ଖ୍ରୀଷ୍ଟିଆନ ହୋଇଅଛୁ ନା ଆମମାନେ କେବଳ ନାମଧାରୀ ଖ୍ରୀଷ୍ଟିଆନ ହେଇଅଛୁ। ତାହା ଆପଣ ନିଜେ ବାଛନ୍ତୁ। ମୋର ପ୍ରିୟମାନେ, ଯେ ଈଶ୍ୱରଙ୍କ ଠାରେ ଆମମାନେ ବାସ୍ତବରେ କେତେ ଅଧିକ ମାତ୍ରାରେ ବିଶ୍ୱାସ କରୁ ଏବଂ କେତେ ଅଧିକ ମାତ୍ରାରେ ଆମମାନଙ୍କର ବିଶ୍ୱାସ ତାହାଙ୍କ ଉପରେ ଷ୍ଟ୍ରଙ୍ଗ ଅଟେ। ମୋର ପ୍ରିୟମାନେ, ମନ ପରିବର୍ତ୍ତନର ପ୍ରଥମ ବିଷୟ ହେଉଛି ଆମମାନଙ୍କ ମନକୁ ପରିବର୍ତ୍ତନ କରିବା। ମୋର ପ୍ରିୟମାନେ, ଯଦି ବା ଆମମାନେ ଖ୍ରୀଷ୍ଟୀୟ ବିଶ୍ୱାସୀ ହେଇଥାଉ, କିନ୍ତୁ ଆମମାନଙ୍କ ମନରେ ଅନେକ ପ୍ରକାର ଅଶ୍ଳୀଳତା ଚିନ୍ତା, ଅନେକ ମନ୍ଦ ଚିନ୍ତା, ଗୋଟିଏ ଭଉଣୀ ପ୍ରତି ଖରାପ ଚିନ୍ତାଧାରା, ଯାହାକି ବାକ୍ୟ ଆମମାନଙ୍କୁ କୁହେ, ଯଦି ବା ତୁମେ କାର୍ଯ୍ୟ ନ କର, କିନ୍ତୁ ତୁମମାନଙ୍କ ମନୋଭାବ ହିଁ ତାହା ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପନ୍ନ କରେ। ମୋର ପ୍ରିୟମାନେ, କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ତୁମେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କରିସାରିଲଣି। ଏଠାରେ ଆମମାନଙ୍କୁ ବାକ୍ୟ କୁହେ ଯେ ଆମମାନେ ନିଜର ମନକୁ ଭାବିବା ଦ୍ୱାରା
ଜଣେ ସ୍ତ୍ରୀଙ୍କ ଉପରେ ବା ଜଣେ ଭଉଣୀଙ୍କ ଉପରେ ଆମମାନେ ନିଜର ମନକୁ ସେଇ ଅସନ୍ତୁଳିତ ବଜାୟ ରଖିବା ଦ୍ୱାରା ଆମମାନେ ପାପ କରି ବସୁଅଛୁ। ଆମମାନଙ୍କ ପ୍ରଥମ କାରଣ ହେଉଛି ମନ। ମୋର ପ୍ରିୟମାନେ, ଆମମାନଙ୍କ ତେଣୁ ଏଠାରେ ଯୀଶୁଖ୍ରୀଷ୍ଟ ମଧ୍ୟ କହନ୍ତି, ପ୍ରଥମେ ନିଜର ମନକୁ ପରିବର୍ତ୍ତନ କର, ତାହାପରେ ସୁସମାଚାରରେ ବିଶ୍ୱାସ କର। ମୋର ପ୍ରିୟମାନେ, ଯଦି ଆମମାନେ କେବଳ ବିଶ୍ୱାସ କରୁଅଛୁ କିନ୍ତୁ ଆମମାନଙ୍କ ଜୀବନରେ ମନ ପରିବର୍ତ୍ତନ କୌଣସି ଚିହ୍ନ ଆମମାନଙ୍କ ଜୀବନରେ ଦେଖାଯାଏ ନାହିଁ, ତାହେଲେ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଏଇ ଖ୍ରୀଷ୍ଟିଆନ ହେଇଥିବାର କୌଣସି ବିଷୟ ତାହା ଉପଯୁକ୍ତ ନୁହେଁ। ତାହା ସେହି ବିଷୟରେ ଆମମାନେ କେବେ ହେଲେ ଷ୍ଟ୍ରଙ୍ଗ ହେଇପାରିବା ନାହିଁ। କାରଣ ବିଶ୍ୱାସ ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ ପାଇଁ ଯଥେଷ୍ଟ ନୁହେଁ। ମୋର ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟର ଅଂଶୀଦାର ହେବା ପାଇଁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ହେବାକୁ ପଡ଼ିବ। ଆମମାନଙ୍କର ମନକୁ ପରିଷ୍କାର କରିବାକୁ ପଡ଼ିବ। ଆମମାନଙ୍କର ଜୀବନଶୈଳୀକୁ ବଦଳାଇବାକୁ ପଡ଼ିବ। ଆମମାନଙ୍କ ପ୍ରତିଟି ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଆମମାନେ ବାଇବଲର ଶିକ୍ଷା ଦେ ଯେ ଯାହାକି ଆମମାନଙ୍କୁ ଏ ବାଇବଲ ୟୁନାନୀ ଭାଷାରେ ଏବଂ ହିବ୍ରୁ ଭାଷାରେ ଲେଖା ହୋଇଛି। ଏଇ ହିବ୍ରୁ ଏବଂ ୟୁନାନୀ ଭାଷା ଆମମାନଙ୍କୁ ଶିକ୍ଷା ଦିଏ ଯେ ୟୁନାନୀ ଭାଷାରେ ମନ ପରିବର୍ତ୍ତନକୁ ଆମମାନେ ଜାଣିପାରିବା ଚେଞ୍ଜ ୟୋର ମାଇଣ୍ଡ, ଯାହାକି ନିଜର ମନକୁ ପରିବର୍ତ୍ତନ କର, ନିଜର ଭାବିବା ଶୈଳୀକୁ, ନିଜର ଚିନ୍ତା କରିବା ଶୈଳୀକୁ ବଦଳାଇବା ଆବଶ୍ୟକ। ଏବଂ ଯାହାକି ଆମମାନଙ୍କର এই ଭାବନା, ଆମମାନଙ୍କର ଖରାପ ଚିନ୍ତାଧାରା, ଆମମାନଙ୍କର ଖରାପ ଅଭ୍ୟାସ, ତାହାକୁ ଆମମାନେ ବଦଳାଇବା ଆବଶ୍ୟକ। ମୋର ପ୍ରିୟମାନେ, ଆମମାନେ ଯେତେବେଳେ ମନ ପରିବର୍ତ୍ତନ କରୁଅଛୁ, ତାହା କେବଳ କୌଣସି ଭାବରେ ଆମମାନେ ଚିନ୍ତା କରିବା ନାହିଁ ଯେ ମୁଁ ଅଳ୍ପ ସମୟ ପାଇଁ ତାହା ଭାବିଦେବି, ମୁଁ ଆଜିଠୁ ଏଇ ମନ୍ଦ କାର୍ଯ୍ୟ କରିବି ନାହିଁ, ଆଜିଠୁ ମୁଁ କୌଣସି ପ୍ରକାର ନିଶା ଦ୍ରବ୍ୟ କରିବି ନାହିଁ, ଆଜିଠୁ ମୁଁ କୌଣସି ମନ୍ଦ ଅଭ୍ୟାସର ଅନୁଗାମୀ ହେବି ନାହିଁ। ସେତିକି ଭାବିଲେ ଆମମାନଙ୍କ ଜୀବନ ପାଇଁ ତାହା ଯଥେଷ୍ଟ ନୁହେଁ। ମୋର ପ୍ରିୟମାନେ, କିନ୍ତୁ ଏଠାରେ ବାପ୍ତିଜିକ ଜହନ ମଧ୍ୟ 3ର ତାର ତଳକୁ କହନ୍ତି, 3 ପର୍ବର ତାର ତଳକୁ ମଧ୍ୟ କହନ୍ତି ଯେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଦେଖାଅ। ଯେତେବେଳେ ସେମାନେ ଈଶ୍ୱରଙ୍କର ରାଜ୍ୟର ଅନୁଗାମୀ ହେବା ପାଇଁ ବିଶ୍ୱାସ ଗୋଟିଏ ବାପ୍ତିଜିକ ଜହନଙ୍କ ଠାରୁ ବାପ୍ତିସ୍ମାନ ଗ୍ରହଣ କରିବା ପାଇଁ ଆସୁଥିଲେ ଫାରୁସୀ ସାଧୁକୀମାନେ, ସେତେବେଳେ ସେମାନଙ୍କୁ କହିଲେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ମୋତେ ଦେଖାଅ। ମୋର ପ୍ରିୟମାନେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ତାହା ଆମମାନେ ପ୍ରଥମେ ଈଶ୍ୱରଙ୍କୁ ଦେଖାଇବା ଆବଶ୍ୟକ। କାରଣ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ହେଉଛି ଆମମାନଙ୍କ ସମସ୍ତ ମନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା। ଆମମାନଙ୍କ ଜୀବନଶୈଳୀକୁ, ଆମମାନଙ୍କର ଚାଲିବା, ଆମମାନଙ୍କ ଚିନ୍ତା କରିବା, ପ୍ରତିଟି ବିଷୟ ଆମମାନେ ତାହାକୁ ବଦଳାଇବାର ଅଛି। ତାହେଲେ ଯାଇ ଆମମାନଙ୍କର ମନ ପରିଷ୍କାର ହେବ। କାରଣ ବାଇବଲ ପୁରାତନ ନିୟମରେ ମଧ୍ୟ ଏଲିୟ ଯେତେବେଳେ ଏଲିଶାଙ୍କୁ ସେ ନିଯୁକ୍ତ କରନ୍ତି ଏବଂ ନିଜର ଆପଣା ଦେହରେ ଯେଉଁ ଶାଳ ଢାଙ୍କି ହେଇଥିଲେ, ସେ ଶାଳକୁ ଯେତେବେଳେ ଏଲିଶାଙ୍କ ଉପରେ ସେ ଦେଉଅଛନ୍ତି, ନିଜର ବସ୍ତ୍ରକୁ ସେ ରଖୁଅଛନ୍ତି, ସେହି ଦିନଠାରୁ ସେ ଏଲିୟଙ୍କ ପଛେ ପଛେ ଗଲେ। ସେ ବାକ୍ୟରେ ଆମେ ସେ ବାକ୍ୟ ଯଦି ଆମେ ପଢ଼ିବା ତାହେଲେ ଆମେ ଅଧିକ ଭଲ ଭାବରେ ବୁଝିବା। ମୋର ପ୍ରିୟମାନେ, ମୁଁ ଏଠାରେ ବାଇବଲ ପଢ଼ିକି ଆପଣମାନଙ୍କୁ ଶୁଣାଇବାକୁ ଚାହେଁ ନାହିଁ। ସେଠାରେ ଆପଣମାନେ ପଢ଼ିପାରିବେ ଏବଂ ଜାଣିପାରିବେ। କାରଣ ଯେତେବେଳେ ସେ ଏଲିୟ ଯେତେବେଳେ ତାଙ୍କୁ ଆହ୍ୱାନ କଲେ, ସେତେବେଳେ ସେ ଗୋଟିଏ କ୍ଷେତ୍ରରେ ଥିଲେ, ସେ ହଳ କରୁଥିଲେ, ନିଜ ପିତାର କ୍ଷେତ୍ରକୁ ସେ ହଳ କରୁଥିଲେ। ମୋର ପ୍ରିୟମାନେ, ସେ ହଳ କରୁଥିଲେ, ସେହି ହଳ କରୁଥିବା ସମୟରେ ହିଁ ତାଙ୍କୁ ସେ ଆହ୍ୱାନ କଲେ। ଦେଖନ୍ତୁ ମୋର ପ୍ରିୟମାନେ, ସେ ହଳକୁ ଛାଡ଼ି ଈଶ୍ୱରଙ୍କର ଅନୁଗାମୀ ହେଲେ। ସେ ଆଉ କୌଣସି ବିଷୟକୁ ଭାବିଲେ ନାହିଁ, ସେ କୌଣସି ଅପେକ୍ଷା ବା ନିଷ୍ପତ୍ତି ଦେଲେ ନାହିଁ। ଆଜ୍ଞା, ମୋତେ କିଛି ସମୟ ଦିଅନ୍ତୁ, ମୋ ପରିବାରକୁ ପଚାରେ, ମୋର ପରିବାର ବର୍ଗଙ୍କୁ ପଚାରେ, ତାପରେ ମୁଁ ତୁମର ଅନୁଗାମୀ ହେବି। ସେ କୌଣସି ବିଷୟରେ ସେ କହିଲେ ନାହିଁ। ସେ ଯେମିତି ତାଙ୍କୁ ଆହ୍ୱାନ ମିଳିଲା, ସେମିତି ସେ ଏଲିୟଙ୍କ ପଛେ ପଛେ ଗଲେ। ଏବଂ ସେଠାରେ ଲେଖାଯାଏ, ସେ ଯେଉଁ ହଳ ଜୁଆଳି ସବୁକୁ ସମାଜ ଗୃହ ମଧ୍ୟରେ ସେ ଏକଠା କରି ତାହାକୁ ପଢ଼ିଲେ ଲେଖାଯାଏ। ମୋର ପ୍ରିୟମାନେ, ସେ ପଶ୍ଚାତ ବିଷୟକୁ, ଯେଉଁ
ଯେଉଁ ଆପଣ ପିତାର କ୍ଷେତ୍ରକୁ ସେ ତସୁଥିଲେ ହଳ ଦ୍ୱାରା, ସେ ହଳମାନଙ୍କୁ ମଧ୍ୟ ସେ ଜୀବିତ ରଖିଲେ ନାହିଁ। ସେ ନିଜର କାର୍ଯ୍ୟକୁ, ନିଜର ପୁରାତନ ଅଭ୍ୟାସକୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରନ୍ତି। ଯେ ମୁଁ ଆଉ ଏଣିକି ଏ କାର୍ଯ୍ୟ କରିବାକୁ ମୋତେ ଯେମିତି ଆଗକୁ ବାଧା ନ ଦେଉ, ମୋର ପ୍ରିୟମାନେ, ସେମିତି ସେ ନିଜର ପୁରାତନ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ସେ ଦୂର କଲେ ନିଜ ଜୀବନରୁ, ନିଜ ସମାଜରୁ। ମାନେ ସେ ବାସ୍ତବରେ ସେ ନିଜର ମନକୁ ପରିବର୍ତ୍ତନ କରି ଈଶ୍ୱରଙ୍କ ରାଜ୍ୟର ଅନୁଗାମୀ ହେବା ପାଇଁ ସେ ଏଲିୟଙ୍କ ଅନୁଗାମୀ ହେଲେ। ମୋର ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟର ଅନୁଗାମୀ ହେବା ପାଇଁ, ଈଶ୍ୱରଙ୍କ ରାଜ୍ୟର ସନ୍ତାନ ହେବା ପାଇଁ ଆମମାନଙ୍କୁ ଯେ କେବଳ ବିଶ୍ୱାସ ଯଥେଷ୍ଟ ନୁହେଁ, କାରଣ ବାଇବଲରେ ଲେଖାଯାଏ ବିଶ୍ୱାସ ଭୂତମାନେ ମଧ୍ୟ କରନ୍ତି। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟଙ୍କ ଅନୁଗାମୀ କ'ଣ କୁହାଯାଏ? ଆପଣମାନେ ନିଜେ ବୁଝନ୍ତୁ। ଖ୍ରୀଷ୍ଟ କେମିତି ଥିଲେ? ଖ୍ରୀଷ୍ଟ କ'ଣ ସେ ମନ୍ଦ ଅଭ୍ୟାସ ପ୍ରତି ଆସକ୍ତ ଥିଲେ? ସେ କ'ଣ ଯାହାକି ଅପବିତ୍ର ବିଷୟ ସେହି ପ୍ରତି ସେ ଆସକ୍ତ ଥିଲେ? ଆମମାନେ ଖ୍ରୀଷ୍ଟିଆନ, ମୋର ପ୍ରିୟମାନେ, ଯାହାକି ଆପଣମାନେ ଜାଣନ୍ତି ଖ୍ରୀଷ୍ଟିଆନ ଅର୍ଥ କ'ଣ? ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁଗାମୀ ହୁଅନ୍ତି ସେମାନଙ୍କୁ ଖ୍ରୀଷ୍ଟିଆନ କୁହାଯାଏ। ଆପଣମାନେ ନିଜେ ମଧ୍ୟ ନିଜକୁ ପରୀକ୍ଷା କରନ୍ତି, ମୁଁ ଖ୍ରୀଷ୍ଟିଆନ। ଆମମାନଙ୍କ ଜୀବନରେ ଖ୍ରୀଷ୍ଟିଆନର ନାମ ପଦବୀକୁ ଆମମାନେ ବହି ସବୁବେଳେ ଚାଲିଥାଉ। ଆମମାନଙ୍କ ସମାଜରେ ଅନେକ ଲୋକ ଜାଣନ୍ତି ବା ଆମମାନଙ୍କ ଆଖପାଖ ପଡ଼ୋଶୀ ଲୋକ ମଧ୍ୟ ଜାଣନ୍ତି ଯେ ଏମାନେ ଖ୍ରୀଷ୍ଟିଆନ, କିନ୍ତୁ ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କର ଅନୁଗାମିତା ଚିହ୍ନ ଗୋଟିଏ ମଧ୍ୟ ଦେଖାଯାଏ। କାହିଁକି? କେବଳ ଆମମାନେ ନାମଧାରୀ ଖ୍ରୀଷ୍ଟିଆନ, ଆମେ ନାମକୁ କେବଳ ଖ୍ରୀଷ୍ଟିଆନ ପଦବୀ ପାଇଅଛୁ, କିନ୍ତୁ ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ଏଇ ଜୀବନଶୈଳୀ କୌଣସି ପ୍ରକାର ଖ୍ରୀଷ୍ଟଙ୍କର ଅନୁଗାମୀ କରିନାହିଁ। ମୋର ପ୍ରିୟମାନେ, ତେଣୁ ଆପଣମାନେ ନିଜେ ବିଶ୍ୱାସ କରନ୍ତୁ ଏବଂ ନିଜେ ମଧ୍ୟ ପରୀକ୍ଷା କରନ୍ତୁ। ମୁଁ ଖ୍ରୀଷ୍ଟିଆନ, ମୁଁ ଜଣେ ଖ୍ରୀଷ୍ଟିଆନ। ଯେ ଖ୍ରୀଷ୍ଟିଆନର ଉପଯୁକ୍ତ ବିଷୟ କ'ଣ ତାହା ଆପଣମାନେ ନିଜେ ଜାଣନ୍ତୁ। ଯେ ଖ୍ରୀଷ୍ଟିଆନ ଉପଯୁକ୍ତ ବିଷୟ ହେଉଛି ଖ୍ରୀଷ୍ଟଙ୍କର ଅନୁଗାମୀ ହେବା। ଯୀଶୁ ଖ୍ରୀଷ୍ଟ ଯେମିତି ଏ ଜଗତରେ ଥାଇ ଆମମାନଙ୍କୁ ଗୋଟିଏ ଉଦାହରଣ ସ୍ୱରୂପ ଦେଖେଇ ଯାଇଅଛନ୍ତି, ତାହାଙ୍କର ସେହି ଚିହ୍ନକୁ, ସେହି ପଦ ଚିହ୍ନକୁ ଅନୁଗମନ କରି ଆମମାନଙ୍କ ଜୀବନରେ ଚାଲିବା ଆବଶ୍ୟକ। ମୋର ପ୍ରିୟମାନେ, এই ଜଗତ ଆମମାନଙ୍କୁ କେବେ ମଧ୍ୟ ଈଶ୍ୱରଙ୍କର ଅନୁଗାମୀ ହେବାକୁ ଦିଏ ନାହିଁ। ମୋର ପ୍ରିୟମାନେ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମମାନେ କେବଳ ବାସ୍ତବରେ ଖ୍ରୀଷ୍ଟିଆନ ନା କେବଳ ନାମଧାରୀ ଖ୍ରୀଷ୍ଟିଆନ? ଯଦି ଆଜି ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ମନ ପରିବର୍ତ୍ତନ ଉପଯୁକ୍ତ ଫଳକୁ ଆମେ ଉତ୍ପନ୍ନ କରିପାରିନୁ, ତାହେଲେ ମୋର ପ୍ରିୟମାନେ, ଆପଣମାନେ କେବଳ ଗୋଟିଏ ନାମଧାରୀ ଖ୍ରୀଷ୍ଟିଆନ। ଆପଣମାନେ କଦାପି ଈଶ୍ୱରଙ୍କ ରାଜ୍ୟର ଅନୁଗାମୀ ହେଇପାରିବେ ନାହିଁ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। କାରଣ ଆମମାନଙ୍କର ମନ ପରିବର୍ତ୍ତନର ଉପଯୁକ୍ତ ଫଳକୁ ଆମେ ଦେଇପାରିନୁ। ମୋର ପ୍ରିୟମାନେ, ଏଠାରେ ଆପଣ ନିଜେ ମଧ୍ୟ ଚିନ୍ତା କରନ୍ତୁ ଯେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମମାନଙ୍କୁ କେମିତି ନିଜକୁ ପରିଷ୍କାର କରିବାକୁ ପଡ଼େ। କାରଣ ବାକ୍ୟ କୁହେ, ଆମ୍ଭେ ପବିତ୍ର, ତୁମ୍ଭେ ମଧ୍ୟ ପବିତ୍ର ହୁଅ। ମୋର ପ୍ରିୟମାନେ, ଈଶ୍ୱର ଯେହେତୁ ପବିତ୍ର, ଆମ୍ଭମାନଙ୍କୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ତେଣୁ ପବିତ୍ର ହେବାକୁ ହେଲେ ଆମମାନଙ୍କ ଜୀବନଶୈଳୀକୁ, ଆମମାନଙ୍କ ମନର ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ତାହେଲେ ଯାଇ ଆମମାନେ ପବିତ୍ର ହେଇପାରିବା। କାରଣ ଈଶ୍ୱରଙ୍କର ଅନୁଗାମୀ ହେବା ଦ୍ୱାରା ଆମମାନେ ସେହି ପବିତ୍ରତାର ଆଚରଣକୁ ପାଇପାରିବା। ମୋର ପ୍ରିୟମାନେ, ଆପଣ ଯେ ବାସ୍ତବରେ ଜଣେ ସତ୍ୟ ଖ୍ରୀଷ୍ଟିଆନ ହେଇଅଛନ୍ତି ନା ନାମଧାରୀ ଖ୍ରୀଷ୍ଟିଆନ ହେଇଅଛନ୍ତି, ତାହା ଆପଣମାନେ ନିଜେ ବାଛନ୍ତୁ। କାରଣ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମମାନଙ୍କୁ ମନ ପରିବର୍ତ୍ତନର ଏକ ମୂଳ କାରଣ ଆବଶ୍ୟକତା ଅଟେ। ମୋର ପ୍ରିୟମାନେ, ଆପଣମାନେ ନିହାତି ଭାବରେ ଏହି ବାକ୍ୟକୁ ବୁଝୁଥିବେ ବୋଲି ମୋର ବିଶ୍ୱାସ ଏବଂ ଆଶା ଅଟେ। ମୋର ପ୍ରିୟମାନେ, ଯେ ବାକ୍ୟରେ ଉଦାହରଣ ସ୍ୱରୂପ ମଧ୍ୟ ଆମମାନଙ୍କୁ ଯୀଶୁ କହିଲେ। ଯୀଶୁ ଗୋଟିଏ ଯିଏକି ଅପବ୍ୟ ପୁତ୍ରର କାହାଣୀ ମଧ୍ୟ ଆମମାନଙ୍କୁ ବାଇବଲରେ ଗୋଟିଏ ଦୃଷ୍ଟାନ୍ତ ସ୍ୱରୂପ ଆମମାନଙ୍କୁ କହିଅଛନ୍ତି। ସେ ଯେତେବେଳେ ଆପଣା ପିତାଠାରୁ ନିଜର ଅଧିକାରକୁ ମାଗି ସେ ଯେତେବେଳେ ବିଦେଶକୁ ଯାଇ ସେ ଆପଣା ପ୍ରତିଟି ଧନ ସମ୍ପତ୍ତିକୁ ଅପବ୍ୟୟ କରିଥାଏ, ଅନେକ କଦାଚାରରେ, ଅନେକ ବ୍ୟଭିଚାର କାର୍ଯ୍ୟରେ, ଅନେକ ନିଶା ଦ୍ରବ୍ୟରେ, ଅନେକ ପ୍ରକାର ସେ ନିଜର ଧନକୁ ସେ ନଷ୍ଟ କରିଦିଏ। ମୋର ପ୍ରିୟମାନେ, ସେ ଯେତେବେଳେ ନିଜର
ପ୍ରତ୍ୟେକଟି ଧନ ସମ୍ପତ୍ତି ଯେତେବେଳେ ସେ ସମ୍ପତ୍ତିକୁ ନଷ୍ଟ କରିଦେଉଛି, ଶେଷରେ ସେ ଭିକାରୀ ହେଇଯାଉଛି। ତା ଜୀବନରେ କୌଣସି ମଧ୍ୟ କାର୍ଯ୍ୟକାରୀର ଯୋଗ୍ୟତା ଜଗତ ତାହାକୁ ଦେଖାଏ ନାହିଁ। ସେ ଯେତେବେଳେ ନିଜର ପ୍ରତିଟି ବିଷୟକୁ ସେ ହରାଇ ବସିଅଛି, ସେତେବେଳେ ତାଙ୍କ ମନରେ ଗୋଟିଏ ଚିନ୍ତା ଆସୁଛି, ମୋର ବାପା ଘରେ ହଲିଆମାନେ ମଧ୍ୟ ମୋ ଠାରୁ ଭଲରେ ଅଛନ୍ତି। କାରଣ ଯେତେବେଳେ ତାହାଙ୍କୁ ଘୁଷୁରି ଚରେଇବାର ଚାକିରି ମିଳିଲା, ସେ ତାକୁ ଖାଦ୍ୟ ମଧ୍ୟ ମିଳିଲା ନାହିଁ। ଏତେ ଅଭାବରେ ସେ ଜୀବନ କାଟିଲା ଯେ ଯାହାଫଳରେ ସେ ଘୁଷୁରିମାନଙ୍କର ସେ ଶିମ୍ବକୁ ମଧ୍ୟ ଖାଇବାକୁ ବାଧ୍ୟ ହେଲା। ସେତେବେଳେ ତାଙ୍କ ମନ, ତାଙ୍କ ବିବେକ ତାଙ୍କୁ ଆଘାତ ଦେଲା, ଛି ମୋ ଜୀବନରେ ବା ମୋ ଜୀବନ ଅପେକ୍ଷା ଦେଖ ଯେ ମୋର ବାପାର ହଲିଆମାନେ ଅଛନ୍ତି, ସେମାନେ ମୋଠୁ ମଧ୍ୟ କେତେ ଭଲ ଭଲ ଖାଦ୍ୟ ଖାଉଅଛନ୍ତି। ମୁଁ ଫେରିବି ଏବଂ ମୋ ବାପାଙ୍କୁ କହିବି, ମୁଁ ତୁମ୍ଭ ବିରୁଦ୍ଧରେ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଅଛି। ବାପା ମୁଁ ଆଉ ତୁମର ସନ୍ତାନ ହେବାର ଯୋଗ୍ୟ ନୁହେଁ। ମୋତେ ତୁମେ ଗୋଟିଏ ଚାକର ଭାବରେ ମୋତେ ରଖ। ମୋର ପ୍ରିୟମାନେ, ସେ ନିଜର ଭୁଲକୁ ଜାଣୁଅଛନ୍ତି, ସେ ନିଜର ଭୁଲକୁ ପଶ୍ଚାତାପ କରୁଅଛନ୍ତି। ମୋର ପ୍ରିୟମାନେ, ମନ ପରିବର୍ତ୍ତନ ଗୋଟିଏ ଭାବନା ନୁହେଁ। ଏଠାରେ ଆପଣମାନେ ଜାଣନ୍ତୁ ଯେ ଯେତେବେଳେ ସେ ମନ ପରିବର୍ତ୍ତନ କରିବାର ଗୋଟିଏ ରାସ୍ତାକୁ ବା ଯେତେବେଳେ ତାର କନସିୟସ୍ ତାକୁ ବାଧା ଦେଉଅଛି, ସେ ସେଇଠି ବସିକି କେବଳ ଭାବୁନାହାନ୍ତି। ମନ ପରିବର୍ତ୍ତନ ଗୋଟିଏ ଭାବନା ନୁହେଁ। ସେ ବସିକି କେବଳ ସେଠି ଭାବୁନାହାନ୍ତି। ସେ ତା ମନରେ ଯେତେବେଳେ ସେଇ ଭାବନା ଆସିଲା, ସେ ପ୍ରତ୍ୟେକ ବିଷୟକୁ ତ୍ୟାଗ କରି ଅନେକ କଷ୍ଟ ସହି ସେ ତାଙ୍କ ବାପାଙ୍କ ଘରକୁ ସେ ଫେରି ଆସିଲେ ଏବଂ ସେ ବାପା ତାହାକୁ ଆନନ୍ଦରେ, ପ୍ରେମରେ, ଉଲ୍ଲାସରେ ତାହାଙ୍କୁ ସ୍ୱାଗତମ କରୁଅଛନ୍ତି। ମୋର ପ୍ରିୟମାନେ, ଏଠାରେ ଆପଣମାନେ ଜାଣନ୍ତୁ, ଏଠାରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ମନ ପରିବର୍ତ୍ତନ ଗୋଟିଏ ତାହା ଭାବନା ନୁହେଁ, ତାହା ଗୋଟିଏ ନିଷ୍ପତ୍ତି ଅଟେ। ମନ ପରିବର୍ତ୍ତନ ଗୋଟିଏ ନିଷ୍ପତ୍ତି ଅଟେ। ଆପଣମାନେ କିଛି ଅଳ୍ପ ସମୟ ପାଇଁ ଗୋଟେ ଜାଗାରେ ବସିକି ମୁଁ ଏଇ କାର୍ଯ୍ୟକୁ ଛାଡ଼ିବି, ମୁଁ ଆଜିଠୁ ଏଇ କାର୍ଯ୍ୟ କରିବି ନାହିଁ, ମୁଁ ଆଜିଠୁ ଏଇ ମନ୍ଦ ଅଭ୍ୟାସ କରିବି ନାହିଁ, ତାହା ଆପଣମାନେ କେବେ ବି କେବଳ ଭାବିବାରେ ହିଁ ସୀମିତ ରଖନ୍ତୁ ନାହିଁ। ସେଇ ଭାବିବାକୁ ଆପଣମାନେ କାର୍ଯ୍ୟରେ ବ୍ୟବହାର କରନ୍ତୁ, କାର୍ଯ୍ୟରେ ତାହାକୁ ପରିଣତ କରନ୍ତୁ। ତାହେଲେ ଯାଇ ଆମମାନଙ୍କର ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଦେଖାଯିବ। ମୋର ପ୍ରିୟମାନେ, ତେଣୁ ଯେତେବେଳେ ଆମମାନେ ମନ ପରିବର୍ତ୍ତନ କରୁଅଛୁ, ପରମେଶ୍ୱର ଆମମାନଙ୍କ ପାଇଁ ଆନନ୍ଦ କରନ୍ତି। ମୋର ସନ୍ତାନ, ମୋର ପ୍ରିୟ ପାତ୍ର ମୋ ନିକଟକୁ ଫେରି ଆସିଅଛି ବୋଲି ସେ ଆନନ୍ଦିତ ହୁଅନ୍ତି। ଯେତେବେଳେ ଅପବ୍ୟ ପୁତ୍ର ନିଜର ବାପାର ଗୃହକୁ ଫେରି ଆସୁଛନ୍ତି, ସେ କ'ଣ ତାକୁ ଧକ୍କା ମାରିଲେ, ଯାହା ତୁ ମୋର କଥାକୁ ମାନି ନଥିଲୁ, ମୁଁ ତୋତେ ମୋ ଗୃହକୁ ଏଲାଉ କରିବି ନାହିଁ। ସେ ସେମିତି କିଛି କହିଲେ ନାହିଁ ମୋର ପ୍ରିୟମାନେ, କାରଣ ଆମମାନଙ୍କର ପରମେଶ୍ୱର ଅତି ଦୟାଳୁ। ଆମମାନଙ୍କର ପରମେଶ୍ୱର ଅତି ଦୟାଳୁ। ସେ ଆମମାନଙ୍କର ବାଟକୁ ଚାହିଁକି ସବୁବେଳେ ବସିଥାନ୍ତି ଯେ ମୋର ସନ୍ତାନ କେବେ ମୋ ବାଟକୁ ଫେରି ଆସିବ, କେବେ ମୋର ରାସ୍ତାକୁ ଫେରି ଆସିବ, କେବେ ମୋର ଉପଯୁକ୍ତ ରାସ୍ତାକୁ ସେ ଜାଣିପାରିବ। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ନିଜର ପାପକୁ ସ୍ୱୀକାର କରୁଛୁ, ନିଜର ମନକୁ ଆମମାନେ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ଈଶ୍ୱରଙ୍କ ଠାରେ ସମର୍ପଣ କରୁଅଛୁ, ମୋର ପ୍ରିୟମାନେ, ସେହି ଦିନଠୁ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକଟି ଭୋଜଭାରକୁ ବହନ କରନ୍ତି। ସେହିଦିନ ଆମମାନଙ୍କୁ ଏକ ଆନନ୍ଦ ଉଲ୍ଲାସିତରେ ସେ ଆମମାନଙ୍କୁ ସ୍ୱାଗତମ କରନ୍ତି, ତାହାଙ୍କ ରାଜ୍ୟରେ ଆମମାନଙ୍କୁ ଅଂଶୀଦାର କରନ୍ତି। ମୋର ପ୍ରିୟମାନେ, ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ମୁଁ ପାପ କଲି, ମୁଁ ଅନେକ ପାପ କରିଅଛି, ଅନେକ ବ୍ୟଭିଚାର କାର୍ଯ୍ୟ କରିଅଛି, ଅନେକ ନିଶାଦ୍ରବ୍ୟ କରିଅଛି, ଏହି କଷ୍ଟ ଦ୍ୱାରା ମୁଁ ଅନେକ ମନ୍ଦ କଥା କହିଅଛି, ମୁଁ ଆଉ ପରମେଶ୍ୱରଙ୍କର ସନ୍ତାନ ହୋଇପାରିବି ନାହିଁ। ଏହା କେବେ ହେଲେ ଆପଣମାନେ ଭାବନ୍ତୁ ନାହିଁ। ମୋର ପ୍ରିୟମାନେ, ଯେତେବେଳେ ଆପଣମାନେ ବାସ୍ତବରେ ଆପଣମାନେ ଯେତେବେଳେ ଈଶ୍ୱରଙ୍କର ସେହି ଉପଯୁକ୍ତ ଫଳ ଈଶ୍ୱରଙ୍କୁ ତୁମେ ଦେଖାଇ ପାରୁଅଛ, ସେହି ଦିନଠାରୁ ପରମେଶ୍ୱର ଆପଣଙ୍କୁ ନିଜର ଆଲିଙ୍ଗନ କରିବାକୁ ଚାହାନ୍ତି। ମୋର ପ୍ରିୟମାନେ,
ଆପଣମାନେ ଜାଣିବା ଆବଶ୍ୟକ ଯେ ମନ ପରିବର୍ତ୍ତନ କ'ଣ ଅଟେ। ମନ ପରିବର୍ତ୍ତନ ଆମମାନଙ୍କ ଜୀବନର ମୁଖ୍ୟ ଭୂମିକା ଅଟେ। ଏହି ମନ ପରିବର୍ତ୍ତନ ହିଁ ଆମମାନଙ୍କ ଜୀବନକୁ ପବିତ୍ର କରିଥାଏ। ମୋର ପ୍ରିୟମାନେ, ତେଣୁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବା, ତାହେଲେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର ଏହି ଜାଗତିକ ଚିନ୍ତାଧାରା, ଏହି ଜାଗତିକ ଅନେକ ପ୍ରକାର ଯାହା ବି ଆମମାନେ ଏଠାରେ ଜାଗତିକ ଚିନ୍ତାଧାରା, ଜାଗତିକ ମୋହମାୟାରୁ ଆମମାନଙ୍କୁ ଦୂରୀକୃତ ହେବାକୁ ହେବ ଏବଂ ଆତ୍ମିକ ଜଗତ ନିମନ୍ତେ ଲକ୍ଷ୍ୟ ରଖି ଆମମାନଙ୍କୁ ଈଶ୍ୱରଙ୍କର ଅନୁଗାମୀ ହେବାକୁ ହେବ। ତାହେଲେ ଯାଇ ଆମମାନେ ସେହି ଈଶ୍ୱରଙ୍କ ରାଜ୍ୟର ଅଂଶୀଦାରୀ ହେଇପାରିବା। ତାହେଲେ ଯାଇ ଆମମାନେ ଈଶ୍ୱରଙ୍କ ରାଜ୍ୟର ଅନୁଗାମୀ ହେଇପାରିବା। ମୋର ପ୍ରିୟମାନେ, ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ନିହାତି ଭାବରେ ଏ ବାକ୍ୟ ବୁଝିଥିବେ ଏବଂ ଏ ବାକ୍ୟ ଉପରେ ଆପଣମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିଥିବେ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଆଉ କିଛି କହିବାକୁ ଚାହେଁ ନାହିଁ। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଏମିତି ନୂଆ ନୂଆ ବାକ୍ୟ ଶୁଣିବା ପାଇଁ ଆମମାନଙ୍କ ଗ୍ରେସ୍ ଅଫ୍ ଗଡ୍ ଓଡ଼ିଆ ବାଇବଲ୍ ମେସେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମମାନଙ୍କ ପ୍ରତିଟି ଭିଡ଼ିଓ ଆପଣଙ୍କ ସମ୍ମୁଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।